स्टार्ट करुच्छे इवनिंग रु कारण दिन जगह अच्छे किसी भी वीडियो करनी दिन जगह को गोड़ा तो तले लगुनि मैंने बहुत खुशी अच्छी गोटे खुशी खबर अच्छी मोपाई आप भी मोपाई बहुत अच्छी कारण गोटे जिनस पाखक आसार अच्छी से आज बहुत खुशी अच्छी से किसी भी वीडियो करनी ए स्टार्ट करुच्छी एबे आपण मानू कहबी कौन देखेबी आपण मानू कौन से भाई जाए आई तो चलो देखा कौन भाई आई कौन से जिनसटा चलो देखा Finally, my phone has come. Khol khol dekhiya. Khol jaldi khol dekhiya. Jaldi jaldi. Vivo V23. Wow. ଅଲଗା ବର କ୍ୱାଲିଟି କ୍ୟାମେରା 50x48x2 ଫ୍ରଣ୍ଟ 50 ଆଉ ଆଉ କ'ଣ କହୁଛି କହିଦେଉନୁ କେତେ ରାମ କେତେ କେତେ ଷ୍ଟୋରେଜ 11 GB ରାମ 11 GB 11 128 5G 11 GB ରାମ 128 GB ରମ ସେଇଟା ଦେଇଦିଅନ୍ତୁ ତାକୁ କେଟି ବଢ଼ିଆ ହେଇଛି ମୋର ଭିବୋ ଯେଉଁ ହ୍ୱାଇଟ 83 ଯେମିତି ହାଲକା ଥିଲା ମୋ ସେ ହାଲକା ଦରକାର ତ ଦେଖିଲେ ତ ଫ୍ରେଣ୍ଡସ୍ କ'ଣ ପାଇଁ ମୁଁ ଏତେ ଖୁସି ଥିଲି କାରଣ ମୋର ଯେଉଁ ସେ ଫୋନ୍ଟା ମାନେ ପଡ଼ିକି ଭାଙ୍ଗି
ସେଥିପାଇଁ ସେ ଫୋନ୍ରେ କିଛି ବି କାମ କରୁନଥିଲା, ଫୋନ୍ଟା ହ୍ୟାଙ୍ଗ ହେଉଥିଲା ବହୁତ, ଆଉ ଫୋନ୍ ବି ଯେ କଲ୍ ଆସିଥିବ କିନ୍ତୁ ଉଠେଇଲା ବେଳକୁ ଫୋନ୍ ମାନେ ରିସିଭ୍ ହେବନି, ଆଉ କିଛି ବି ସେମିତି ଚାଲୁନଥିଲା, ଭିଡ଼ିଓ ବି କିଛି ହେଉନଥିଲା, ତ ସେଥିପାଇଁ ନୂଆ ଫୋନ୍ ଆସିଥିଲା, ଭାଇ ଆଜି ଆଣିଲା, ବହୁତ ଖୁସି ଲାଗିଛି କାଲିଠୁ ମାନେ ନୂଆ ଫୋନ୍ରେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି ଦେଉନାହାନ୍ତି, ସେଇଟା ଜମା ଭଲ କଥା ନୁହେଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ଯେଉଁମାନଙ୍କୁ ଭଲ ଲାଗୁଛି, ଆଉ ସ୍କିପ୍ କରିବେନି ଜମା, ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଏବେଠୁ ତ ନୂଆ ଫୋନ୍ ଆସିଗଲା, ଏବେଠୁ ମୁଁ ଡେଲି ଡେଲି ବ୍ଲଗ୍ କରିବି, ତ ଆଉ ଯେଉଁ ମାନେ କଣ୍ଟେଣ୍ଟ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟରେ ଜଣାଇବେ, ମୁଁ ସେଇ କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ସମସ୍ତେ ଦେଖନ୍ତୁ ମୋ ବ୍ଲଗ୍, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏବେ ମୋତେ ଆଜି ରାତିରେ ନିଦ ହେବନି, ଆଉ ଫୋନ୍ ଆସିଛି, ତ ରହୁଛି, ଟାଟା ବାଏ।